କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଘର, ଗାଁରେ ଶୋକର ଛାୟା। ବଜ୍ରପାତ ନେଇଗଲା ଦୁଇ ପରିବାରର ଦୁଇ ରୋଜଗାରିଆ ପୁଅର ଜୀବନ, ଚାହୁଁ ଚାହୁଁ ଚାଲିଗଲା ଦୁଇ ଜୀବନ। ରୋଜଗାରିଆ ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ୁଛି ପୁରା ପରିବାର। ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ତାକରଡ଼ା ଗ୍ରାମରେ। ବାଘୁଆ ଡେଙ୍ଗାବାଡ଼ି ଗ୍ରାମର ସନ୍ତୋଷ ଗୌଡ଼ ଏବଂ ବଳରାମ ଗୌଡ଼ ଏକ ରାସନ ଦୋକାନରେ ବସିଥିଲେ। ସେହି ସମୟରେ ବର୍ଷା ପବନ ସାଙ୍ଗକୁ ଘଡ଼ଘଡ଼ି ମାରି ଦୋକାନର ଟିଣ ଛପର କଣା ହୋଇଯିବା ସହ ବସିଥିବା ତିନି ଜଣ ଯୁବକ ବଜ୍ରାଘାତ ଆଘାତରେ ତଳେ ଟଳି ପଡ଼ିଯାଇଥିଲେ। ଚିକିତ୍ସା ପାଇଁ ସଙ୍ଗେ ସଙ୍ଗେ ପରିବାର ଲୋକେ ସ୍ଥାନୀୟ ବୁଗୁଡ଼ା ମେଡିକାଲରେ ଭର୍ତ୍ତି କରିଥିଲେ, କିନ୍ତୁ ସେଠାରେ ନୀଳାଞ୍ଚଳ ଆଲଟିଆ ଓ ସନ୍ତୋଷ ଗୌଡ଼ ମୃତ୍ୟୁବରଣ କରିଥିବା ବେଳେ ବଳରାମ ଗୌଡ଼ଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରିଥିବା ଡାକ୍ତର କହିଛନ୍ତି। ପୁଅ ସୁରାଟ ଯାଇଥିଲା, ସୁରାଟରେ ଏକୋଇଶ ଦିନ ସେଠି ଏଇଠି ପୋଲିସରେ ଆସି ଏକୋଇଶ ଦିନ ସୁରାଟରୁ ଆସି ରହିଲା। ଏକୋଇଶ ଦିନ ସେ ଏଠି ସରିଲା ଯେମିତି ଆଉଥରେ ଏଇଠି ଘରେ ସାତ ଦିନ ଆଗି ରହିଲା। ସାତ ଦିନରୁ ଆଉ ଦୁଇ ଦିନ ଦିନେ ଦୁଇ ଦିନ ତ ଏଇଠୁ ଘରୁ ଭାତ ଖାଇକି ଯାଇକି ସେ ଦୋକାନ ଆଡ଼େ ସେଇଠି ଯାଇକିରି ବସିଲେ ତିନି ଲୋକ ହେଇକିରି ତାଙ୍କେ ତାକଡ଼ାର ଗୋଟେ ପିଲା ଇଏ ଆଉ ସେ ପଡ଼ିଶାର ଗୋଟେ ପିଲା ତିନି ଲୋକ ଯାହା ବସିଛନ୍ତି। ସେ ପବନ ଟିକେ ଶୁଖିଲା ପବନ ଆସିଲା ହାରି ଆସିକି ଚାଁ ପୁରା ଘର ଘରଟା ମାରିଦେଲା। ଆଉ ସେ ମାଡ଼ରେ ତ ଯିଏ ଯୁଆଡ଼େ ତିନି ଦିଆ ଢାଳି ପଡ଼ିଲେ ପଡ଼ିଗଲେ ଆଉ ଇଏ ଯୁଡ଼ାକ ପଡ଼ିଲେ ସେଇ ଗୋଟେ ସେନ୍ସ ଆସିଲା ଆଉ ଖତ ଅଦାରେ ନେଇକିରି ସେ ମୁହଁଟା ଛାଡ଼ିକିରି ତିନି ଲୋକ ଯାକୁ ଘୋଡ଼ା ହେଲା। ଘୋଡ଼ା ହେଲା ଗୋଟେ ସେନ୍ସ ଆସିଲା ଆଉ ଜଣେ ଯାହା ଜୀବନ ପଳେଇଲା। ଆଉ ସୁରାଟରେ ରହୁଥିଲି, ସେ ପ୍ରତିପୋଷଣ ହେଉଥିଲେ ସୁରାଟରୁ, ଯାହା ପଇସା ପତ୍ର ଆସିଲେ ସେ ଘର ଚଳୁଥିଲା ତାଙ୍କର, ମୋ ବାପା ବୁଢ଼ା ଲୋକ। ଆଉ ସେ ସୁରାଟରୁ ଆସିକିରି ପୋଲସରାରେ ଏକୋଇଶ ଦିନ ଥିଲେ, ତାପରେ ଘରକୁ ଆସିବାର ଆଜିକି କାଲିକି ନଅ ଦିନ ହେଇଥିଲା, ଏଇ ଦୁର୍ଘଟଣା ଘଟିଲା। ସେପଟେ ସନ୍ତୋଷ ଗୌଡ଼ ପରିବାରର ବୋଝକୁ ମୁଣ୍ଡରେ ନେଇ ଦାଦନ ଖଟିବାକୁ ସୁରତ ଯାଇଥିଲେ, କିନ୍ତୁ ଏଇ ଲକଡାଉନ ପ୍ରଭାବରେ ସୁରତରେ କୌଣସି କାମ ନ ପାଇ ଫେରିଥିଲେ ନିଜ ଭିଟାମାଟିକୁ, କିନ୍ତୁ ଦେଖିପାରିଲେନି ପରିବାର ସୁଖ। ଆସୁ ଆସୁ ଚାଲିଗଲା ଜୀବନ। ଏଭଳି ପରିସ୍ଥିତିରେ ସନ୍ତୋଷଙ୍କ ନଅ ବର୍ଷର ପୁଅ କଇଁ କଇଁ ହୋଇ ଡାକୁଛି ବାପା ବାପା, କିନ୍ତୁ ରୋଜଗାରିଆ ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ୁଛି ପୁରା ପରିବାର। ଅନ୍ୟପଟେ ତାକରଡ଼ା ଗ୍ରାମର ନୀଳାଞ୍ଚଳ ଆଲଟିଆଙ୍କୁ ଝୁରୁଛି ପରିବାର। ଚାହୁଁ ଚାହୁଁ ଚାଲିଗଲା ଜୀବନ, ନୀଳାଞ୍ଚଳଙ୍କ ଉପରେ ନିର୍ଭରଶୀଳ କରୁଥିଲା ପୁରା ପରିବାର। ହେଲେ ରୋଜଗାରିଆ ପୁଅକୁ ହରାଇ କାନ୍ଦ ବୋବାଳିରେ ଫାଟି ଉଠି ପଡ଼ୁଛି ଘରଦ୍ୱାର। ଏଭଳି ପରିସ୍ଥିତିରେ କେମିତି ଚଳିବ ଦୁଇ ପରିବାର, କେବଳ ଏବେ ସରକାରୀ ସହାୟତାକୁ ଅପେକ୍ଷା। ଭାଇ ଗାଡ଼ି ପାଖକୁ ଯାଇଥିଲେ, ଗାଁରେ ଆସିଲେ ଛକ ଉପରେ ଖାଇକିରି ତିନି ଜଣ ସାଙ୍ଗ ଭେଟିଗଲେ, ସେଠି ଯାଇ କଥା ଦେହାରୁ ତାପରେ ମୁଁ ବହୁତ ମର୍ମାହତ। ଗତକାଲି ଯେତେବେଳେ 3:15 ମୋତେ ଖବର ପହଞ୍ଚିଲା, ମୁଁ ଆସି ସାଙ୍ଗେ ସାଙ୍ଗେ ମେଡ଼ିକାଲରେ ପହଞ୍ଚିଥିଲି। ଦୁଇ ଜଣଙ୍କର ସେଠି ମୃତ ହୋଇଯାଇଥିଲା ଘଟଣାସ୍ଥଳରେ, ଆଉ ଜଣେ ଚିକିତ୍ସା ହେବା ପାଇଁ ବ୍ରହ୍ମପୁର ମେଡ଼ିକାଲକୁ ତାକୁ ପଠାଯାଇଥିଲା। ଏବଂ ଦୁଇଟି ଶବ କାଲି ପୋଷ୍ଟମର୍ଟମ୍ ଆସି ଫେରିଛି ରାତିରେ, ମୁଁ ଆଜି ଆସି ପହଞ୍ଚିଛି। ଏବଂ ସରକାରଙ୍କର ଯାହା ସହାୟତା ଅଛି ମୁଁ ରେଡ଼୍କ୍ରସ୍ ତରଫରୁ କିଛି ବ୍ୟବସ୍ଥା କରାଇଛି, ଏବଂ ମୁଁ ମଧ୍ୟ ଆର୍ଥିକ ସହାୟତା ଯୋଗାଇ ଦେଇଛି। ଏବଂ ଯେଉଁ 4,00,000 ସରକାର ଦେଉଛନ୍ତି ଆକସ୍ମିକ ଦୁର୍ଘଟଣା ପାଇଁ, ତାକୁ କେମିତି ଶୀଘ୍ର ହୋଇପାରିବ ମୁଁ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ କଥା ହେଇ ତାଙ୍କ ପରିବାର କେମିତି ରହିପାରିବେ, ମେଣ୍ଟେନ୍ ହୋଇପାରିବ, ପରିବାର କେମିତି ଭଲରେ ଚଳେଇ ହୋଇପାରିବ, ସରକାରଙ୍କର ଯାହା ଯାହା ସୁବିଧା ଅଛି ତାକୁ ନିଶ୍ଚିତ ଭାବେ ପୂରଣ କରିବେ। ଏହି ଅସହାୟ ଦୁଇ ପରିବାର ଦୁଇ ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ସେପଟେ ପୋଲସରା ବିଧାୟକ ଅସହାୟ ପରିବାରକୁ ଭେଟି ସମସ୍ୟା ବୁଝିବା ସହ ଉଚ୍ଚ ପ୍ରଶାସନ ଅଧିକାରୀଙ୍କ ସହ ଆଲୋଚନା କରି ସରକାରୀ ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବଜ୍ରପାତରେ ଚାଲିଗଲା ଦୁଇ ପରିବାରର
ଦୁଇ ରୋଜଗାରିଆ ପୁଅଙ୍କ ଜୀବନ। ଏଭଳି ପରିସ୍ଥିତିରେ ଏହି ପରିବାରର ଦୁଃଖ ବୁଝିବ କିଏ? କେବଳ ସରକାରୀ ସହାୟତାକୁ ଅପେକ୍ଷା। ଗଞ୍ଜାମ ବୁଗୁଡ଼ାରୁ ସୁବ୍ରତ ବେହେରା, ଦରଘୋଷ୍ଟ।